ତାଳଚେର ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ମଦ ଜବତ। ଆଜି ତାଳଚେରରେ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଓ ତାଳଚେର ଅବକାରୀ ବିଭାଗ ଦ୍ୱାରା ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ସହ ବିଦେଶୀ ମଦ ଜବତ କରାଯାଇଛି। ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ର ନିରୀକ୍ଷକ କରୁଣା ଶଙ୍କର ତିୱାରୀ ଓ ତାଳଚେର ଅବକାରୀ ନିରୀକ୍ଷକ ସୁମତି ତ୍ରିପାଠୀଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ତାଳଚେରର ଗୁରୁଦ୍ୱାର, ଏଫ୍ସିଆଇ ମୀନାବଜାର, ସେଣ୍ଟ୍ରାଲ କଲୋନୀ ଓ ଘଣ୍ଟପଡ଼ା ଅଞ୍ଚଳରେ ଅତର୍କିତ ଭାବେ ଚଢ଼ାଉ କରି 90 ଲିଟରରୁ ଅଧିକ ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ଏହି ଚଢ଼ାଉରେ ଗୁରୁଦ୍ୱାର ଅଞ୍ଚଳର ଗଣେଶ ପାଲ, ମୀନାବଜାର ଅଞ୍ଚଳର ସୁଷମା ନାୟକ, ସେଣ୍ଟ୍ରାଲ କଲୋନୀ ଅଞ୍ଚଳର ରୁକ୍ମଣୀ ହାଁସଦା ଓ ଘଣ୍ଟପଡ଼ା ଅଞ୍ଚଳର ରାଜେନ୍ଦ୍ର ସାହୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଦୀର୍ଘ ଦିନ ହେବ ଏହିମାନେ ଏହି ଚୋରା ମଦ କାରବାର କରିଆସୁଥିବା ବେଳେ ଆଜି ପ୍ରମାଣ ସହ ମଦ ଜବତ କରିବା ସହ ଗିରଫ କରିବାରେ ସକ୍ଷମ ହେଲୁ ବୋଲି ତାଳଚେର ଅବକାରୀ ନିରୀକ୍ଷକ ସୁମତି ତ୍ରିପାଠୀ ପ୍ରକାଶ କରିଛନ୍ତି।